ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ବିଷୋୟୀ, କୁମ୍ଭାରପଡ଼ାରୁ କହୁଛି। ଆମର ଇଏ ଅଧରହାଣ୍ଡି ମହାପ୍ରଭୁଙ୍କର ସୁନାବେଶ ବାସି ଦିନ ଆରମ୍ଭ ହୁଏ। ଇଏ ସ୍ୱତନ୍ତ୍ର ଜଗନ୍ନାଥଙ୍କର ତିନିଟା, ସୁଭଦ୍ରାଙ୍କର ତିନିଟା, ବଳଭଦ୍ରଙ୍କର ତିନିଟା ହାଣ୍ଡି, ନଅଟା ହାଣ୍ଡି ସ୍ୱତନ୍ତ୍ର ପଣା ତିଆରି ହେଇକିରି ଭଙ୍ଗାଯାଏ। ଇଆ ମଠର ଛଅଟା ହାଣ୍ଡି, ପ୍ରଶାସନର ତିନିଟା ହାଣ୍ଡି ତିଆରି ହୁଏ। ଅଧରପଣା ଆରମ୍ଭ ହୁଏ। 3-4 ଘଣ୍ଟା ପରେ ସେ ହାଣ୍ଡି ଅଶରୀର ପାଇଁକା ସବୁ ଯେତକ ସବୁ ଦେବାଦେବୀ ଆସିଥାନ୍ତି, ସେମାନଙ୍କ ପାଇଁକା ଏମାନଙ୍କର ସବୁ ସେ ପଣା ପ୍ରସ୍ତୁତ କରାଯାଏ। ତାପରେ ସେ ହାଣ୍ଡିକି ଭଙ୍ଗାଯାଏ, ସେଇ ରଥ ଉପରେ ଭାଙ୍ଗି ଦିଅନ୍ତି। ଏ ହାଣ୍ଡି କରିବା ପାଇଁ ଟିକେ ଅଲଗା ସମୟ ଲାଗେ। ଇଏ ସ୍ୱତନ୍ତ୍ର ହାଣ୍ଡି, ସ୍ୱତନ୍ତ୍ର ଇଏ କରିବା ପାଇଁକା ହାରାହାରି 15 ଦିନ, 12 ଦିନ, 15 ଦିନ ସମୟ ଲାଗେ କଞ୍ଚାଟା। ତାପରେ ପୋଡ଼ିବା ପାଇଁକା ମାସ 15 ଦିନ ସମୟ ଲାଗେ। 15 ଦିନ, 20 ଦିନ ଶୁଖିଲେ ଧୀରେ ଧୀରେ ହାଣ୍ଡି ତିଆରି କରାଯାଏ। ପୋଡ଼ିବା ପାଇଁ 4-5 ଦିନ ଭାଟି ଭିତରେ ରହିବ। ଭାଟି ଭିତରୁ 4-5 ଦିନ ଧୀରେ ଧୀରେ ଜଳିବ। ତାପରେ ଧୀରେ ଧୀରେ ଜଳିକିରି ଜୋର ସେ ଜଳିବ। 4 ଦିନ ଭିତରେ ଜଳିଲେ ତାପରେ ଲାଲ ଦେଖାଯାଏ। ଲାଲ ଦେଖାଯାଏ, ଆମେ ଜାଣିଯିବୁ ଯେ ହାଣ୍ଡି ହେଇଗଲା ବୋଲିକା। ତାହେଲେ ପୋଡ଼ିକିରି ଆମେ କାଢ଼ିକି ମନ୍ଦିରକୁ ଯୋଗାଇଥାଉ। 15 ଦିନ ତିଆରି ହୁଏ ଏ ହାଣ୍ଡି। କିନ୍ତୁ କୋଠ ଭୋଗରେ ସବୁ ଜିନିଷ ଆମର ଯାଏ। କୋଠ ଭୋଗ ପାଇଁକା ପାଳିସରା, ପୁଳିସରା, କଟସରା, ତାପରେ ଟିପେଇ, ଘସା, ତାପରେ ବଡ଼ ମଠ, ଦାସିଆ, ବାଇହାଣ୍ଡି, ଡଳାକୁଡ଼ିଆ, ଚକା ନମ୍ବରୀ, ଏସବୁ କୋଠ ଭୋଗ ପାଇଁକା ତିଆରି ହୁଏ। ଇଏ ସବୁ ବି ଯାଏ ଆମର ପ୍ରଶାସନ ପାଇଁକା, ମନ୍ଦିର କୋଠ ଭୋଗ ପାଇଁକା। ତାପରେ ଇଏ ହାଣ୍ଡି ଆମର ହେଲା ପିଢ଼ି ପିଢ଼ି ଧରିକି ଆମେ ତିଆରି କରି ଆସୁଛୁ। ମାନେ ଆଜି ମୁଁ କରୁଛି, ମୋ ବାପା କରୁଥିଲେ, ଜେଜେ କରୁଥିଲେ, ତା ବାପା କରୁଥିଲେ। ଇଏ ହେଉଛି ବଂଶାନୁକ୍ରମିକ ସେବା।